ଓଡ଼ିଶାର ବନ୍ୟା ଓ ଦୁର୍ଭିକ୍ଷ ରଚନା ଉତ୍କଳମଣି ଗୋପବନ୍ଧୁ ଦାସ। ଯାଜପୁର କେନ୍ଦ୍ରାପଡ଼ାର ଭୟାବହ ବନ୍ୟା। 1907 ପ୍ରଳୟଙ୍କରୀ ବନ୍ୟାରେ କଟକ ଜିଲ୍ଲା କେନ୍ଦ୍ରାପଡ଼ା ଓ ଯାଜପୁର ସବ୍ଡିଭିଜନ ଏକ ପ୍ରକାର ତଳିତଳାନ୍ତ ହୋଇଯାଇଥିଲା। ଏହାର ବର୍ଷକ ଆଗରୁ ଗୋପବନ୍ଧୁ ଆଇନ ପରୀକ୍ଷାରେ କୃତିତ୍ୱ ଅର୍ଜନ କରି କଟକରେ ଆଇନ ବ୍ୟବସାୟ ଆରମ୍ଭ କରିଥାନ୍ତି। 1907 ଅଗଷ୍ଟରେ ବ୍ରାହ୍ମଣୀ ବୈତରଣୀ ଓ ଖରସୁଆଁର ଭୟାବହ ବନ୍ୟାରେ ସେ ଆଇନ ବ୍ୟବସାୟକୁ ପଛରେ ପକାଇ ଦୁର୍ଗତମାନଙ୍କ ସାହାଯ୍ୟାର୍ଥେ ପାଣ୍ଠି ଉଠାଇ ରେଭେନ୍ସା କଲେଜର ଦଳେ ସ୍ୱେଚ୍ଛାସେବୀ ଛାତ୍ରଙ୍କ ଗହଣରେ ବନ୍ୟା ବିପନ୍ନ ଅଞ୍ଚଳକୁ ନିଜର କର୍ମଭୂମି ରୂପେ ବାଛିନେଲେ। ଏଠାରେ ସେହି ବନ୍ୟାକ୍ଲିଷ୍ଟ ଅଞ୍ଚଳର କରୁଣା ଚିତ୍ର ଓ ବନ୍ୟା ଦୁର୍ଗତମାନଙ୍କର ମର୍ମନ୍ତୁଦ ହାହାକାର ସେ ନିଜ ଭାଷାରେ ଦେଇଛନ୍ତି। କେତେଜଣ କଲେଜ ଛାତ୍ରଙ୍କ ସଙ୍ଗେ ମୁଁ ସାହାଯ୍ୟ ବାଣ୍ଟିବା ଲାଗି କେନ୍ଦ୍ରାପଡ଼ା ଅଞ୍ଚଳକୁ ଯାଇ ବାଟରେ ଅନବରତ ବୃଷ୍ଟିରେ ଶ୍ରଦ୍ଧେୟ ସହୃଦୟ ବନ୍ଧୁ ବଳଦେବଜୀଉଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଅମ୍ବିକାଚରଣ ବସୁ ଏବଂ ସ୍ଥାନୀୟ ଜମିଦାର ଶ୍ରୀଯୁକ୍ତ ନରେନ୍ଦ୍ର ବାବୁଙ୍କ ଯତ୍ନ ଏବଂ ସାହାଯ୍ୟରେ ଅଗଷ୍ଟ 29 ତାରିଖ ଗୁରୁବାର ରାତ୍ରିରେ ଇନ୍ଦିପୁର ମୁକାମରେ ପହଞ୍ଚିଲି। ତହିଁଆର ଦିନ ସକାଳେ ଆମେ ଇନ୍ଦିପୁର କେନାଲ ବନ୍ଧ ଉପରେ ଠିଆ ହୋଇ ଦେଖିଲୁ, ଚତୁର୍ଦ୍ଦିଗ ଜଳମୟ, ଆଖି ପାଉନାହିଁ। ଯେମନ୍ତ କି ଏ ବିସ୍ତୀର୍ଣ୍ଣ ଜଳରାଶି ପୃଥିବୀ ଶେଷ ସୀମା ଯାଏ ଲାଗିଛି। ଇନ୍ଦିପୁର ଗ୍ରାମଖଣ୍ଡି ଭାସି ଯାଇଛି। ଏଠାରେ ସେଠାରେ ଖଣ୍ଡେ ଖଣ୍ଡେ ଘର ଭାଙ୍ଗି ବିଧ୍ୱସ୍ତ ହୋଇ ଗ୍ରାମର ପୂର୍ବ ଅବସ୍ଥା ଚିହ୍ନାଇ ଦେଉଅଛି। ଯେଉଁଠାରେ ଲୋକଙ୍କର ବାସ ଥିଲା ସେଠାରେ ପ୍ରବଳ ସ୍ରୋତ ପଡ଼ିଛି, ନୌକା ଚାଲିଛି, ସ୍ଥାନେ ସ୍ଥାନେ କାତ ପାଉନାହିଁ। ବାସହୀନ ଇନ୍ଦିପୁର ଲୋକମାନେ ନାଳବନ୍ଧ ଉପରେ କୁଡ଼ିଆ ମାରି ରହିଛନ୍ତି। ଏହି ହତଭାଗ୍ୟମାନଙ୍କ ଉପରେ ପୁଣି ବିଶୁଚିକାର ବିତ୍ପାତ। ପ୍ରାୟ ପ୍ରତ୍ୟେକ ଘରେ ମାରି ଭୟ, ଦୁର୍ଗନ୍ଧରେ ନାକ ଫାଟିଯାଉଛି, ମଡ଼ା ପୋଡ଼ିବାକୁ ସ୍ଥାନ କାହିଁ ବା ଜାଳ କାହିଁ। କେହି ପୋଡ଼ୁଛନ୍ତି, କେହି ପୋତୁଛନ୍ତି, କେହି ବା ପାଣିରେ ଭସାଇ ଦେଉଛନ୍ତି। ଆମମାନଙ୍କଠାରେ ଥିବା କଲେରା ଔଷଧରୁ ଅଧିକାଂଶ ଏହିଠାରେ ଶେଷ ହେଲା, କିନ୍ତୁ ଆହା, କାହାରିଠାରେ କିଛି ଫଳ ହେଲା ନାହିଁ। ଅନାହାର, ଅପରିଷ୍କାର ଜଳପାନ, ଦୂଷିତ ସ୍ଥାନରେ ବାସ ଆଦି ନାନା ପ୍ରତିକୂଳ କାରଣରେ ସାମାନ୍ୟ ଔଷଧ କେତେ ଟୋପା କ'ଣ କରିପାରେ। ଆମେମାନେ ଇନ୍ଦିପୁର ଲୋକମାନଙ୍କ ମଧ୍ୟରେ କେତେକ ଚୂଡ଼ା ଚାଉଳ ବାଣ୍ଟିଲୁ। ବର୍ଷା ଅସରାକୁ ଅସରା ତୁହାଇ ତୁହାଇ ହେଉଛି, ନୌକା ନ ପାଇ ଅଗତ୍ୟା ସେଠାରେ ରହିଲୁ। ତହିଁଆର ଦିନ ଶନିବାର ଜନୈକ ବନ୍ଧୁ ନାନା କଳାକୌଶଳ ତିରସ୍କାର ପୁରସ୍କାର ପ୍ରଭାବରେ ଅନେକ କଷ୍ଟରେ ସନ୍ଧ୍ୟା ସମୟ ସାରିକି ଖଣ୍ଡେ କୋଶଳୀ ନାହା ଏବଂ କେତେକ ନାଉରୀ ଠିକଣା କଲେ। ସେହି ସନ୍ଧ୍ୟାରେ ଇନ୍ଦିପୁରଠାରୁ ନୌକା ଛାଡ଼ିଲୁ। ରାତି ଅନ୍ଧାର, ତହିଁ ଉପରେ ପୁଣି ବୃଷ୍ଟି, କିନ୍ତୁ ଇନ୍ଦିପୁର ପାଣିରେ ମଡ଼ା ଭାସୁଛନ୍ତି, ଭୂମି ଉପରେ ରୋଗୀ ଗଡ଼ୁଛନ୍ତି। ସେଠାରେ ଆଉ ସେଦିନ ରାତିରେ ରହିବାକୁ ଛାତି ପତାଇଲା ନାହିଁ। ରାତି 2-3 ଘଡ଼ି ସମୟରେ 1 ମାଇଲ ଦୂରସ୍ଥ ଧୁମାତ ମୁକାମରେ ଜମିଦାର ଶ୍ରୀମାନ ଯୋଗେନ୍ଦ୍ରନାଥ ବୋଷଙ୍କ କଚେରୀରେ ରହିଲୁ। ସେ ଗ୍ରାମ ମଧ୍ୟ ଜଳମଗ୍ନ। 4 ଦିନ ହେଲା ଘର ଡିହ ଉପରୁ ପାଣି ଛାଡ଼ି ପଡ଼ିଛି। ଧୁମାତ କଚେରୀ ଉଚ୍ଚ ଜାଗାରେ ଥିଲେ ସୁଦ୍ଧା ତହିଁ ମଧ୍ୟକୁ ପାଣି ପଶିଥିଲା। ତହସିଲଦାରଙ୍କଠାରୁ ଶୁଣିଲୁ ସେମାନେ 2-3 ଦିନ କାଳ ଚାଳ ଉପରେ ବସି ରହିଥିଲେ। ଜମିଦାର ଲୋକଙ୍କ ସାହାଯ୍ୟ ନିମନ୍ତେ କେତେକ ମହଣ ଚାଉଳ ପଠାଇଥିଲେ, ଆଉ ପଠାଇବା ଲାଗି ଲେଖିଥିଲେ। ସୁତରାଂ ଆମମାନେ ସେଠାରେ ନ ଦେଇ ଆରଦିନ ସକାଳେ ତରଡ଼ିପାଳ ଅଭିମୁଖେ ଯାତ୍ରା କଲୁ। ବାଟରେ ଅଳପୁଆ ଆଦି ଗ୍ରାମର କେତେକ ଲୋକ ଦୌଡ଼ି ପାଣିରେ ପଶିଆସି ଆମମାନଙ୍କଠାରୁ କିଛି ଚୂଡ଼ା ଚାଉଳ ନେଲେ। ବେଳ ଦ୍ୱିପ୍ରହର ସରିକି ତରଡ଼ିପାଳ ମୁକାମରେ ପହଞ୍ଚିଲୁ। ତରଡ଼ିପାଳ ରାଜା ବୈକୁଣ୍ଠନାଥ ଦେ ବାହାଦୁରଙ୍କ ଜମିଦାରୀ, ସେଠାରେ ତାଙ୍କ କଚେରୀରେ ରହିଲୁ। ରାଜା ବାହାଦୁର ସେ ପର୍ଯ୍ୟନ୍ତ ସେଠାକୁ କୌଣସି ସାହାଯ୍ୟ ପଠାଇନଥିଲେ। ଆମମାନଙ୍କର ପ୍ରବେଶ ବାର୍ତ୍ତା ପାଇ ଲୋକେ ପାଣି ପହଁରି ଚାରିଆଡ଼ୁ ଗଦା ହୋଇଗଲେ। ଆମମାନେ ସେହି ମାତ୍ରେ ଚୂଡ଼ା ଚାଉଳ ବାଣ୍ଟିଲୁ। ଲୋକ ଉପରେ ଲୋକ, ହାହାକାର ଧ୍ୱନି, ସମସ୍ତେ ଜୀର୍ଣ୍ଣଶୀର୍ଣ୍ଣ। କଚେରୀର ଅମଲାମାନଙ୍କଠାରୁ ବୁଝି ଏବଂ ନିଜେ ଦେଖି ନିତ୍ୟାନ୍ତ ବିପନ୍ନ ଏବଂ ଅଭାବଗ୍ରସ୍ତ ଲୋକମାନଙ୍କୁ, ବଡ଼ ମନୁଷ୍ୟଙ୍କୁ ପାଏ, ପିଲାଙ୍କୁ ଅଧ ପାଏ ହିସାବରେ ଚାଉଳ ବାଣ୍ଟିଲୁ। ଅତ୍ୟନ୍ତ କ୍ଷୁଧାତୁର ଏବଂ ବାଳକ ବାଳିକାମାନଙ୍କୁ ଚୂଡ଼ା ଦେଲୁ।
ସେଦିନ ସେଠାରେ ରାତ୍ରିଯାପନ କରି ସକାଳେ ଦାଣ୍ଡି ସାହି ଆଡ଼କୁ ଗଲୁ। ଏ ଗ୍ରାମର ଅଦ୍ୟାପି କୌଣସି କୌଣସି ଘରେ ପାଣି ରହିଅଛି। ଆମମାନେ ଗ୍ରାମର ଅବସ୍ଥା ବୁଝିବା ଲାଗି ନୌକାରେ ବସି ଚାରିପାଖରେ ବୁଲି ଆସିଲୁ। ଆମମାନଙ୍କର ନୌକା ଗ୍ରାମରେ ପହଞ୍ଚିବା ମାତ୍ରେ ଶତ ଶତ ବାଳକ ବାଳିକା ନରନାରୀ ଜମା ହୋଇଗଲେ। ସେମାନଙ୍କର ଆକାର ଆତୁରତା ଦେଖି ଆମମାନେ ନିଜର ଭୋକଶୋଷ ଭୁଲି ବାଣ୍ଟିବା କାର୍ଯ୍ୟରେ ଲାଗିଗଲୁ। ସେଦିନ ରାତ୍ରି ନୌକାରେ ରହି କଟାଇଲୁ। ତହିଁଆର ଦିନ ବାଟରେ ଚାଉଳିଆ ଡିହ ପ୍ରଭୃତି କେତେକ କ୍ଷୁଦ୍ର କ୍ଷୁଦ୍ର ପଡ଼ାରେ ଚୁଡ଼ା ଚାଉଳ ବାଣ୍ଟି ପାଲିମି ଗ୍ରାମରୁ ଗଲୁ। ଏଠାରେ ଲୋକଙ୍କର ସେହିପରି ଅବସ୍ଥା। ବରଂ କେନ୍ଦ୍ରାପଡ଼ା ଆଡ଼ୁ ଯେତେ ଯାଜପୁର ଆଡ଼କୁ ଗଲୁ ଅବସ୍ଥା ଅଧିକ ଭୀଷଣ ଆଉ ଶୋଚନୀୟ ବୋଧ ହେଲା। ଆମମାନଙ୍କର ନୌକା ଯେଉଁ ଗ୍ରାମରେ ରହେ ତହିଁର ଚାରିପାଖ ଗ୍ରାମମାନଙ୍କରୁ ଲୋକେ ପାଣି ପହଁରି କେଇବା ନୌକାରେ ଆସି ଆମମାନଙ୍କ ନିକଟରେ ସାହାଯ୍ୟ ମାଗନ୍ତି। ପାଲିମି ମୌଜାରେ ଜଣେ ଦୁଇଜଣ ଭଦ୍ରବ୍ୟକ୍ତିଙ୍କ ପରାମର୍ଶରେ ଗ୍ରାମର ଲୋକମାନଙ୍କର ତାଲିକା କରି ସେମାନଙ୍କ ମଧ୍ୟରୁ ଯେଉଁମାନେ ନେବାକୁ ଇଚ୍ଛୁକ ସେଇମାନଙ୍କୁ ସାହାଯ୍ୟ ବାଣ୍ଟିଲୁ। ସେଦିନ ପାଲିମିରେ ଗଲା। ଆର ଦିନ ଅର୍ଥାତ୍ ବୁଧବାର ଦିନ ସକାଳେ ବୋଇତାଳୁ ପାଟଣାରେ ପହଞ୍ଚିଲୁ। ଏହା ତେସାଣିଆ ମାହାଲ ଅନ୍ତର୍ଗତ। ଏ ଗ୍ରାମର ଦୁର୍ଗତି ଦେଖିଲେ ହୃଦୟ ଫାଟିଯାଏ। ଆହା, ଲୋକମାନଙ୍କର କି କାତର କରୁଣ ଧ୍ୱନି! ଏତେବେଳକୁ ଆମମାନଙ୍କର ପାଣ୍ଠି ପ୍ରାୟ ଶେଷ ହୋଇ ଆସିଲାଣି। ଯତ୍ସାମାନ୍ୟ ସାହାଯ୍ୟ ଦେଇ ନାନା ରକମର କୋମଳ ଆଶ୍ୱାସନା ବାକ୍ୟ କହି ଆମମାନେ ସାହାଯ୍ୟ ପ୍ରାର୍ଥୀ ଗ୍ରାମବାସୀଙ୍କୁ ବୋଧ କଲୁ। ଗ୍ରାମ ମଧ୍ୟରେ ପଶି ଦେଖିଲୁ, ଖଣ୍ଡିଏ ସୁଦ୍ଧା ଘର ଅବିକୃତ ଭାବରେ ନାହିଁ। କାନ୍ଥ ପଡ଼ିଯାଇଛି, ଚାଳ ଭୂମିରେ ଗଦା ହୋଇଛି, ଘର ଭିତର କାଦୁଅ କୌଣସି କୌଣସି ଘର ମୂଳରୁ ହିଁ ନାହିଁ। ସେମାନଙ୍କର କାତରୋକ୍ତି ଅଦ୍ୟାପି ଆମମାନଙ୍କର କର୍ଣ୍ଣରେ ପ୍ରତିଧ୍ୱନିତ ହେଉଛି। କେହି କେହି ବୃଦ୍ଧ କହୁଛନ୍ତି, ବାପ, ଆମେ ଆଉ ବଞ୍ଚିବୁ ନାହିଁ। ଅନ୍ୟ କେହି, ଏ ଜୀବନ ଗଲେ ଭଲ ବାବୁ, ଆଉ କେତେ କଲବଲ ହେବୁ। ଏମାନେ ପାଞ୍ଚ ଦିନ କାଳ ଚାଳ ଉପରେ ଅଖିଆ ଅପିଆ ବସି ରହିଥିଲେ। ପରେ ପାଣି ଛାଡ଼ିବାରୁ ପିଢ଼ାରେ ଥିବା କଖାରୁ ପତ୍ର ସିଝାଇ ଖାଇଲେ। ବର୍ତ୍ତମାନ କିପରି ଚଳୁଛ ପଚାରିବାରେ କହିଲେ, ଆଉ ଚଳିବୁ କ'ଣ, ଏ ପାଣି ପିଇ ସାରୁପତ୍ର କଖାରୁପତ୍ର କଦଳୀପତ୍ର ଖରଡ଼ି ଓଳିଏ ଖାଇଲେ ଦିନେ ଉପାସ। ଏହିଠାରୁ ଆମ୍ଭେମାନେ ଇନ୍ଦିପୁର ଅଭିମୁଖେ ଫେରିଲୁ। ଚାରିଆଡ଼େ ବିସ୍ତୀର୍ଣ୍ଣ ଜଳରାଶି, ପଥ ସ୍ଥିର କରିବା ସୁକଠିନ। ନିର୍ଦ୍ଦିଷ୍ଟ ପ୍ରାୟ ଆମମାନଙ୍କର ନୌକା ସେହି ଅନନ୍ତ ବାରିରାଶି ଉପରେ ଚାଲିବାକୁ ଲାଗିଲା। ମଧ୍ୟ ମଧ୍ୟ ପବନ ପ୍ରବାହରେ ଉତ୍ତୁଙ୍ଗ ତରଙ୍ଗମାଳା ନୌକା ଗ୍ରାସିବାର ଆତଙ୍କ ଆମମାନଙ୍କ ମନରେ ଜନ୍ମାଉଥିଲା। ଯେଉଁ ସ୍ଥାନରେ ଅଳ୍ପ ଦିନ ତଳେ ଶ୍ୟାମଳ ଶସ୍ୟ ସୁଶୋଭିତ ଥିଲା, ଆଜି ସେଠାରେ 5-6 ଫୁଟ ଜଳ ଉଭା ହୋଇଛି। ସ୍ଥାନେ ସ୍ଥାନେ କାତ ପାଉନାହିଁ। କେବଳ ଏଠାରେ ସେଠାରେ ଗୋଟାଏ ଗୋଟାଏ ବିଶାଳ ବଟ ଅଶ୍ୱସ୍ତ ବୃକ୍ଷ କଳ୍ପଯୋଗୀ ପ୍ରାୟ ସ୍ଥିର ଗମ୍ଭୀର ଭାବରେ ଦଣ୍ଡାୟମାନ ରହି ଆମମାନଙ୍କୁ ଆଶ୍ୱାସନା ଦେଉଥିଲା ଏବଂ ଆମମାନଙ୍କ ମନରୁ ଜଳରାଶିର ଅସୀମତା କିଞ୍ଚିତ୍ ଦୂର କରି ମାର୍ଗ ଅବଧାରଣରେ ସାହାଯ୍ୟ କରୁଥିଲା। ଏହିସବୁ ବୃକ୍ଷମାନଙ୍କ ଦେହରେ କାହିଁ କେତେ ଦୂରରୁ ଭାସି ଆସି ଘରର ନଡ଼ା କ୍ଷେତର ଧାନ ଗଛ ଜଳପୃଷ୍ଠରୁ ଉପରକୁ ପ୍ରାୟ 5 ଫୁଟ ପର୍ଯ୍ୟନ୍ତ ଘନ ଭାବରେ ଲାଗି ରହିଥିଲା। ଏଥିରୁ କେବଳ ଆମମାନେ ପ୍ରଥମେ ପାଣି କେତେ ଦୂର ଉଠିଥିଲା ଅନୁମାନ କରୁଥିଲୁ। ଏହିପରି ନିରୁଦ୍ଦିଷ୍ଟ ଭାବରେ ଜଳଯାକ ବୁଲି ବୁଲି ଅବଶେଷରେ ବୁଧବାର ସନ୍ଧ୍ୟା ସମୟରେ ଯାଜପୁର ସବ୍ ଡିଭିଜନ ଅନ୍ତର୍ଗତ ଗମୁ ମୁକାମରେ ପହଞ୍ଚିଲୁ। ଆମମାନଙ୍କଠାରେ ଅବଶିଷ୍ଟ ଯେ ଚୁଡ଼ା ଚାଉଳ ଥିଲା ତାହା ତଳ କାଇପଡ଼ାର କେତେକ ଲୋକଙ୍କୁ ଡାକି ବାଣ୍ଟି ଦେଇ ଶେଷ କଲୁ। ଏ ଲୋକମାନେ କୌଣସି ଆଡ଼ୁ କୌଣସି ପ୍ରକାରର ଆଶା ସୁଦ୍ଧା ନ ରଖି ଏକାବେଳକେ ମୃତପ୍ରାୟ ହୋଇଥିଲେ। ଆମ୍ଭମାନଙ୍କର ସାମାନ୍ୟ ଚୁଡ଼ା ଚାଉଳ ମୁଠି ଏମାନେ କରୁଣାମୟ ବିଧାତାଙ୍କର ସ୍ୱହସ୍ତଦତ୍ତ କରୁଣା ବିନ୍ଦୁ ପରି ପରମାନନ୍ଦରେ ଗ୍ରହଣ କରି କୃତ୍ୟକୃତ୍ୟ ହେଲେ। କେତେ ଲୋକ ଦିଅ ଦିଅ ବୋଲି ଆମମାନଙ୍କ ନୌକା ପଛରେ ଗୋଡ଼ାଇଲେ, କିନ୍ତୁ ଆହା, ଆମମାନଙ୍କଠାରେ ଆଉ କିଛି ନଥିଲା। ସେ କରୁଣ ଛବି ଅଦ୍ୟାପି ସ୍ମୃତିପଟରେ ଲାଖି ରହିଛି। ଗୁରୁବାର ସକାଳେ ଗମୁଠାରୁ ଇନ୍ଦିପୁର ବାଟେ ଅପରାହ୍ନରେ କେନ୍ଦ୍ରାପଡ଼ା ବାହାରିଲୁ। ସେଠାରେ ସ୍ୱଦେଶ ବତ୍ସଳ ଓକିଲବାବୁ ଶ୍ରୀ ନବୀନକୃଷ୍ଣ ମିତ୍ର ମହାଶୟ ଏ ପ୍ଲାବିତ ପ୍ରଦେଶର ପ୍ରପୀଡ଼ିତ ଲୋକମାନଙ୍କର ସାହାଯ୍ୟାର୍ଥେ ବହୁ ଯତ୍ନ କରୁଥିବାର ଶୁଣି ତାଙ୍କୁ ଆମମାନଙ୍କର ଅଭିଜ୍ଞତା ଜଣାଇବା ନିମନ୍ତେ ଯାଇ ତାଙ୍କର ଆତିଥ୍ୟ ଗ୍ରହଣ କଲୁ। ଉକ୍ତ ଓକିଲବାବୁ ଓ ସ୍ଥାନୀୟ ଡାକ୍ତର ଶ୍ରୀଯୁକ୍ତ ନିବାରଣ ଚନ୍ଦ୍ର ମୁଖୋପାଧ୍ୟାୟଙ୍କ ଯତ୍ନ ଓ ଅଧ୍ୟବସାୟ ଉପସ୍ଥିତ ସାହାଯ୍ୟଦାନ ଆନ୍ଦୋଳନରେ ବିଶେଷ ପ୍ରଶଂସନୀୟ। ଆମେମାନେ
ଶନିବାର ସନ୍ଧ୍ୟାରେ ଇନ୍ଦିପୁରଠାରୁ ଜଳରାଶି ମଧ୍ୟରୁ ନୌକା ମିଳିଥିଲୁ। ପୁଣି ଗୁରୁବାର ଦିନ ସେହିଠାରେ ଫେରିଆସି ପହଞ୍ଚିଲୁ। ମୋଟରେ ପାଞ୍ଚ ଦିନ ଲାଗିଲା। ଏଥିମଧ୍ୟରେ ଦୁଇ ଦିନ ମାତ୍ର ଆମମାନଙ୍କୁ ରାତ୍ରରେ ଶୋଇବାକୁ ଘର ମିଳିଥିଲା। ବାକି ତିନି ଦିନ ନୌକାରେ କଟାଇଲୁ। ଆମେମାନେ ପ୍ରାୟ 25 ବର୍ଗ ମାଇଲ ସ୍ଥାନ ବୁଲିଥିଲୁ। ପ୍ରାୟ 5000 ଲୋକଙ୍କ ମଧ୍ୟରେ ସାହାଯ୍ୟ ବିତରଣ କରିଛୁ। ଆମମାନଙ୍କର ସାହାଯ୍ୟ ଅବଶ୍ୟ ସମୁଦ୍ରେ ଜଳବିନ୍ଦୁବତ୍, କିନ୍ତୁ ଏ ଚାଉଳ ଚୁଡ଼ା ସାଧାରଣଙ୍କର। କଟକ ଲୋକେ ପଠାଇଛନ୍ତି ଜାଣିବାରୁ ଲୋକମାନଙ୍କ ପ୍ରାଣରେ ଆଶା ସଞ୍ଚାର ହୋଇଥିଲା। ଆମମାନେ ଲୋକମୁଖରୁ ଶୁଣି ମାନଚିତ୍ର ଏବଂ ଚୌକିଦାରୀ ୟୁନିୟନ ବହି ସାହାଯ୍ୟରେ ପ୍ଲାବିତ ପ୍ରଦେଶର ସୀମା ଯେତେ ଦୂର ସ୍ଥିର କରିଛୁ, ତହିଁରୁ ଜଣାଯାଏ ଯେ 1000 / 1200 ବର୍ଗ ମାଇଲ ବର୍ତ୍ତମାନ ଜଳମଗ୍ନ। ଏକା କେନ୍ଦ୍ରାପଡ଼ା ସବ୍ଡିଭିଜନର ଲକ୍ଷାଧିକ ଲୋକ ବିପନ୍ନ ହୋଇଛନ୍ତି। ଯାଜପୁର ସବ୍ଡିଭିଜନରେ ଏଥିରୁ ଉଣା ନୁହେଁ। ଭଦ୍ରକ ବିଷୟରେ ଆମେମାନେ ଜାଣୁନାହିଁ। ସ୍ଥୂଳରେ 2 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଗୃହଶୂନ୍ୟ, ଅନ୍ନବସ୍ତ୍ରହୀନ ହୋଇ ଆକାଶକୁ ଚାହିଁ ରହିଛନ୍ତି। ନଙ୍କ ଦୁର୍ଭିକ୍ଷକୁ ବାଦ ଦେଲେ ଏ ଦାରୁଣ ଦୁର୍ଘଟଣା ଓଡ଼ିଶାରେ ପ୍ରଥମ। ଏଣେ ପ୍ରଳୟକାଣ୍ଡ, ତଳେ ପାଣି ଉପରେ ପାଣି। ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ, ଖାଇବାକୁ ଦାନା ନାହିଁ, ପିନ୍ଧିବାକୁ କନା ନାହିଁ, ଆହା ବୋଲିବାକୁ କେହି ନାହିଁ କି ସାହା ବୋଲିବାକୁ କେହି ନାହିଁ। ତା ଉପରେ ପୁଣି ମାରିର ଭୟ। ଭଗବାନଙ୍କର ଏ ସୁକଠିନ ଶାସନ କାହିଁକି ସେ ଜାଣନ୍ତି। ଏହି ଶତ ଶତ ବିପନ୍ନ ଲୋକମାନଙ୍କ ପ୍ରତି ସମାଜର କି କର୍ତ୍ତବ୍ୟ ଜନସାଧାରଣ ତାହା ବିଚାର କରିବେ। ଏହି ପ୍ରବନ୍ଧଟି ଉତ୍କଳ ଦୀପିକାର 21/9/1907 ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ଶ୍ରୋତାବନ୍ଧୁ, ଏଇଠି ଶେଷ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଓଡ଼ିଶାର ବନ୍ୟା ଓ ଦୁର୍ଭିକ୍ଷ ପ୍ରବନ୍ଧ। ପ୍ରବନ୍ଧଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ହୋଇଥାନ୍ତି ତେବେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।